ଆଜି ଆମେ ବନେଇବା ବଳକା କିମ୍ବା ବାସି ରୁଟିର ଗୋଟେ ବହୁତ ବଢ଼ିଆ ଟେଷ୍ଟି ଜଳଖିଆର ରେସିପି। ଏହି ଜଳଖିଆ ବନେଇବା ଅତି ସହଜ ଅଟେ ଏବଂ ଖୁବ୍ ଅଳ୍ପ ସମୟରେ ଆପଣ ଏହାକୁ ବନେଇ ପାରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଖାଇକରି କେହି ବି ଜାଣିପାରିବେ ନାହିଁ କି ଆପଣ ଏହାକୁ ବଳକା ରୁଟିରେ ବନେଇଛନ୍ତି। ଯଦି ଆପଣ ଥରେ ଏହି ରେସିପିକୁ ବନେଇବେ, ତେବେ ଯେବେ ବି ଆପଣଙ୍କ ଘରେ ରୁଟି ଏକ୍ସଟ୍ରା ବଳିଯିବ, ଆପଣ ଏହି ରେସିପିକୁ ନିଶ୍ଚିତ ଭାବେ ବନେଇବେ। ଏହି ଜଳଖିଆକୁ ଆପଣ ତାଜା ଫ୍ରେଶ୍ ରୁଟିରେ ବି ବନେଇ ପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ଜଳଖିଆ ବନେଇବା ପାଇଁ ମୁଁ ଏଠାରେ ଚାରିଟା ବଳକା କିମ୍ବା ବାସି ରୁଟି ନେଇଛି। ପ୍ରଥମେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ତାୱାକୁ ଗରମ କରିବା। ମିଡ଼ିୟମ୍ ଫ୍ଲେମ୍ରେ ରୁଟିକୁ ଆମେ ଅଳ୍ପ କିଛି ସମୟ ପାଇଁ ସେକିବା, ଯେମିତିକି ରୁଟି ଅଳ୍ପ କିଛି କ୍ରିସ୍ପି ହୋଇଯିବ ଏବଂ ରୁଟିର ଦୁଇ ପାଖ ଅଳ୍ପ କିଛି କଲର୍ ଆସିବା ପର୍ଯ୍ୟନ୍ତ ସେକିବା। ରୁଟିକୁ ଏଭଳି ଅଳ୍ପ କିଛି ସମୟ ସେକିବା ଦ୍ୱାରା ରୁଟିକୁ ଆମେ ମିକ୍ସରରେ ଇଜିଲି ଗ୍ରାଇଣ୍ଡ କରିପାରିବା। ଏଠାରେ ମୁଁ ଗୋଟେ ଗୋଟେ କରି ରୁଟିକୁ ମିଡ଼ିୟମ୍ ଫ୍ଲେମ୍ରେ କପଡ଼ାରେ ଏଭଳି ପ୍ରେସ୍ କରି ରୁଟିର ଦୁଇ ସାଇଡ଼କୁ ଅଳ୍ପ କିଛି କଲର୍ ଏବଂ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବେ ସେକି ନେବି। ମନେ ରଖିବେ, ରୁଟିକୁ ଗ୍ରାଇଣ୍ଡ କରିବା ପୂର୍ବରୁ ରୁଟିକୁ ଅଳ୍ପ କିଛି ସମୟ କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକି ନେବେ। ଏଭଳି କଲେ ରେସିପିର ରିଜଲ୍ଟ ଭଲ ଆସିବ। ରୁଟିକୁ ଏଭଳି ହାତରେ ଛୋଟ ଛୋଟ କରି ଖଣ୍ଡ କରି ନେବା। ଏଭଳି କଲେ ରୁଟିକୁ ଗ୍ରାଇଣ୍ଡ କରିବା ସହଜ ହେବ। ଏବେ ଆମେ ଖଣ୍ଡ କରି ରଖିଥିବା ରୁଟିକୁ ଗୋଟେ ମିକ୍ସର ଜାରରେ ଦବା। ରୁଟିକୁ ଆମେ ଏଭଳି ଅଳ୍ପ କିଛି ଦରଦରା କରି ମିକ୍ସରରେ ଗ୍ରାଇଣ୍ଡ କରି ନେବା। ରୁଟିକୁ ପୁରା ଗୁଣ୍ଡ ପାଉଡର କରି ଗ୍ରାଇଣ୍ଡ କରିବେ ନାହିଁ, ଏଭଳି ଦରଦରା କରି ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କରି ରୁଟିକୁ ଗୋଟେ ବାସନରେ ରଖିବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। କଡ଼େଇରେ ଗୋଟେ ଚାମଚ ବଟର ପକେଇଛି। ଆପଣ ବଟର ବଦଳରେ ଘିଅ କିମ୍ବା ତେଲ ବି ବ୍ୟବହାର କରିପାରିବେ। ତାପରେ ବଟରରେ ଅଧା ଛୋଟ ଚାମଚ ଅଦାକୁ କଦ୍ଦୁକସ କରି ପକେଇଛି। ଗୋଟେ କଞ୍ଚା ଲଙ୍କାକୁ ଏଭଳି ଛୋଟ ଛୋଟ କାଟି କରି ପକେଇଛି। ଏହି ଜଳଖିଆକୁ ମୁଁ ବିନା ପିଆଜ ରସୁଣରେ ବନେଇବି। ଯଦି ଆପଣ ପିଆଜ ପକେଇବେ, ତେବେ ଏହି ସମୟରେ ପିଆଜକୁ କାଟି କରି ପକେଇବେ। ଅଦା ଏବଂ କଞ୍ଚା ଲଙ୍କା ଅଳ୍ପ କିଛି ସେକେଣ୍ଡ ଭାଜି ହୋଇଗଲା ପରେ ଏବେ ମୁଁ ଏଥିରେ ଅଧା ଗିନା ବନ୍ଧାକୋବିକୁ ଏଭଳି ଛୋଟ ଛୋଟ କାଟି କରି ପକେଇଛି। ବନ୍ଧାକୋବିକୁ ବଟରରେ ଏପଟ ସେପଟ ଗୋଳେଇ 40ରୁ 50 ସେକେଣ୍ଡ ପାଇଁ ଭାଜି ନେବା। ତାପରେ ମୁଁ ଏଥିରେ ଅଧା ଗିନା ମକାକୁ ଛୁରୀରେ ଛୋଟ ଛୋଟ କାଟି କିମ୍ବା ଚପ୍ କରି ପକେଇଛି। ମକା ପକେଇବା ଅପସନାଲ ଅଟେ। ଯଦି ଆପଣ ପସନ୍ଦ କରନ୍ତି, ତେବେ ପକେଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ମିକ୍ସ କରିବା। ଏବେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜର ଗାଜରକୁ କଦ୍ଦୁକସ କରି ପକେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ବନ୍ଧାକୋବି, ସୁଇଟ୍ କର୍ନ ଏବଂ ଗାଜରକୁ ଏପଟ ସେପଟ ଗୋଳେଇ ମିକ୍ସ କରି ଭାଜିବା। ତାପରେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ମନେ ରଖିବେ, ଯେଉଁ ଭେଜିଟେବୁଲ୍ସ ସିଝିବା ପାଇଁ ଟିକେ ସମୟ ଲାଗିବ, ତାକୁ ଆମେ ପ୍ରଥମେ ଦବା। 1.5 ମିନିଟ୍ ପରେ ଢାଙ୍କୁଣୀକୁ କାଢ଼ି ମୁଁ ଏଥିରେ ତିନି ରଙ୍ଗର ସିମଲା ଲଙ୍କାକୁ ଏଭଳି ଛୋଟ ଛୋଟ ଚପ୍ କରି କିମ୍ବା କାଟି କରି ପକେଇଛି। ତିନି ରଙ୍ଗର ସିମଲା ଲଙ୍କାକୁ ପକେଇବା ଜରୁରୀ ନୁହେଁ। ଯଦି ଅଛି, ତେବେ ପକେଇ ପାରିବେ, ନହେଲେ ଏହାକୁ ସ୍କିପ୍ କରିଦେବେ। ସିମଲା ଲଙ୍କାକୁ ବେଶୀ ସିଝେଇବା ଦରକାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସବୁକୁ ମିକ୍ସ କରି ଭାଜିବା। ତାପରେ ମୁଁ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଏଭଳି ଚକଟି କରି ପକେଇଛି। ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଏପଟ ସେପଟ ଗୋଳେଇ ଭାଜି ନେବା। ତାପରେ ଏଥିରେ ମୁଁ ଗୋଟେ ଗିନା ଘର ତିଆରି ଛେନା ପକେଇଛି। ଛେନାକୁ ହାତରେ କ୍ରମ୍ବଲ କରି ପକେଇଛି। ଛେନା ପକେଇବା ବି ଅପସନାଲ ଅଟେ। ଯଦି ଅଛି, ତେବେ ପକେଇ ପାରିବେ। ଛେନାର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିଥାଏ। ତାପରେ ଗୋଟେ ଛୋଟ ଚାମଚ ଘର ତିଆରି ମିକ୍ସ ହର୍ବ୍ସ ପକେଇଛି। ଗୋଟେ ଛୋଟ ଚାମଚ ଚାଟ୍ ମସଲା ପକେଇଛି। ଗୋଟେ ଛୋଟ ଚାମଚ ଲାଲି ଲଙ୍କା ଗୁଣ୍ଡ ବି ପକେଇବା। ଅଳ୍ପ କିଛି ଦରଦରା କୁଟା ଗୋଲମରିଚ ଗୁଣ୍ଡ ଦେଇଛି। ଅଳ୍ପ କିଛି ଲୁଣ ବି ଦେଇଛି। କିନ୍ତୁ ମନେ ରଖିବେ, ଲୁଣ ଆମେ ଭେଜିଟେବୁଲ୍ସରେ ବି ପକେଇଛେ, ତେବେ ସେଇ ହିସାବରେ ଅଳ୍ପ କିଛି ହିଁ ଲୁଣ ପକେଇବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ମିକ୍ସ କରିନେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲିମ୍ବୁ ରସ ପକେଇବା। ଗୋଟେ ଛୋଟ ଚାମଚ ଟମାଟୋ ସସ୍ ପକେଇଛି। ସବୁକୁ ଭଲ ଭାବରେ ମିକ୍ସ କରି ଏପଟ ସେପଟ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହି ସମୟରେ ଆପଣ ମସଲାକୁ ଟିକେ ଚାଖି କରି କିମ୍ବା ଟେଷ୍ଟ କରି ଦେଖିପାରିବେ। ଯଦି କିଛି ମସଲା ଆପଣଙ୍କୁ କମ୍ ଲାଗିବ, ତେବେ ଏଡ୍ କରିନେବେ। 1.5 ମିନିଟ୍ ପରେ ଗ୍ୟାସକୁ ବନ୍ଦ କରିଦେଇଛି। ଏବେ ଆମେ ଏହି ମିଶ୍ରଣକୁ ଅଳ୍ପ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହି ମିଶ୍ରଣ ଥଣ୍ଡା ହୋଇଯାଇଛି। ଆମେ ଯେଉଁ ରୁଟିକୁ ଗ୍ରାଇଣ୍ଡ କରି ରଖିଥିଲେ, ସେଥିରେ ଏହି ଆଳୁ, ଭେଜିଟେବୁଲ୍ସ, ପନିର ସବୁ ମସଲାକୁ ମିଶେଇ ଭଲ ଭାବେ ଗୋଳେଇ ମିକ୍ସ କରିନେବା। ମୁଁ ଏଠାରେ ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ ଗୋଟେ ପ୍ରୋସେସ୍ ଚିଜ୍କୁ କଦ୍ଦୁକସ କରି ପକେଇଛି। ଚିଜ୍ ପକେଇବା ଅପସନାଲ ଅଟେ। ଯଦି ଆପଣଙ୍କ ପାଖରେ ଅଛି, ତେବେ ପକେଇ ପାରିବେ। ଏଥିରେ ଚିଜ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ଏଥିରେ ଚିଜ୍କୁ ଭଲ ଭାବରେ ମିକ୍ସ କରି ନେଇଛି। ଏହି ମିଶ୍ରଣରେ ଲିମ୍ବୁର ସାଇଜ୍ ଯେତିକି ଗୋଲ ଗୋଲ ବଲ୍ ତିଆରି କରିନେବା। ଆପଣ ଏଠାରେ ଦେଖିପାରୁଥିବେ, କେତେ ସହଜ ରୀତିରେ ଚାରିଟା ରୁଟିରେ କେତେ ବଢ଼ିଆ ସୁନ୍ଦର ରୁଟିର ବଲ୍ସ ଆମର ତିଆରି ହୋଇଗଲା। ଏଠାରେ ରୁଟିର ସବୁ ବଲ୍ସ ତିଆରି କରି ନେଇଛି। ଆପଣ ଏହାକୁ କଟଲେଟ୍ର ସେପ୍ ଦେଇକି ବି ତେଲରେ ଛାଣି ପାରିବେ କିମ୍ବା ଟିକିର ସେପ୍ ଦେଇ ତାୱାରେ ଅଳ୍ପ କିଛି ତେଲ ଦେଇ ଆପଣ ଏହାକୁ ସେକି ପାରିବେ। ଆଜି ମୁଁ ଏହାକୁ ଆପେ ପ୍ୟାନରେ ଅଳ୍ପ କିଛି ଘିଅ ଦେଇ ସେକିବି। ଏଭଳି ଭାବେ ବଲ୍ସର ସେପ୍ ଦେଇ ସବୁକୁ ବନେଇ ନେବା। ଏପଟେ ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଆପେ ପ୍ୟାନ୍କୁ ଗରମ କରିବା ପାଇଁ ରଖିଦେଇଛି। ଆପେ ପ୍ୟାନ୍ର ସବୁ କ୍ୟାଭିଟିରେ ଅଳ୍ପ କିଛି ଘିଅ ଦେଇ ଗ୍ରୀସ୍ କରି ନେଇଛି। ଆପଣ ତେଲରେ ବି ଗ୍ରୀସ୍ କରିପାରିବେ। ତାପରେ ତିଆରି କରି ରଖିଥିବା ସବୁ ରୁଟି ବଲ୍ସକୁ ଆପେ ପ୍ୟାନ୍ରେ ଦେବା। ଏବେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏହି ରୁଟି ବଲ୍ସର ଚାରିପାଖକୁ ହାଲୁକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ସେକିବା। ବହୁତ ବଢ଼ିଆ, ଟେଷ୍ଟି ଏବଂ ହେଲ୍ଦି ରେସିପି ଅଟେ, କାରଣ ଆମେ ଏଥିରେ ଚାରିଟା ରୁଟିରେ ଖୁବ୍ ସାରା ଭେଜିଟେବୁଲ୍ସ ମିକ୍ସ କରିଛେ। ଆପଣ ଏଠାରେ ଦେଖିପାରୁଥିବେ, ରୁଟିର ଏହି ବଲ୍ସ ଗୁଡ଼ିକ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଖାଇବାକୁ ସେତିକି ହିଁ ସୁଆଦିଆ ଲାଗିବ। ଜଳଖିଆ ଆମର ରେଡି ଅଛି। ପ୍ଲେଟରେ ସର୍ଭ କରିବା। ଆପଣ ଏହାକୁ ଧନିଆ ଏବଂ ପୁଦିନାର ଚଟନି କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପିଟି ବହୁତ ପସନ୍ଦ ଆସିଥିବ। ତେବେ ନିଶ୍ଚିତ ଭାବେ ଥରେ ଟ୍ରାଏ କରିବେ।